ମାଡ଼ି ଆସୁଛି ବିପଦ ପୃଥିବୀ ଆଡ଼କୁ ବଡ଼ ବିପଦ ମାଡ଼ି ଆସୁଛି ଏନେଇ ବୈଜ୍ଞାନିକମାନେ ଭୟାବହ ଚେତାବନୀ ଦେଇଛନ୍ତି ପୁରା ଦୁନିଆ ଏବେ ଜଳବାୟୁ ସଙ୍କଟ ଦେଇ ଗତି କରୁଥିବା ବେଳେ ବୈଜ୍ଞାନିକଙ୍କ ପକ୍ଷରୁ ଏହି ଚେତାବନୀ ଚିନ୍ତା ବଢ଼ାଇ ଦେଲାଣି ବୈଜ୍ଞାନିକଙ୍କ ମୁତାବକ ଶତାବ୍ଦୀରେ ଥରେ ଆସୁଥିବା ଭୟଙ୍କର ଝଡ଼ ଏବେ ପ୍ରତିବର୍ଷ ଆସିପାରେ ଦୁନିଆ ବର୍ବାଦୀ ଆଡ଼କୁ ଗତି କରୁଛି ଖାସ୍ କରି ସମୁଦ୍ର ଜଳସ୍ତର ବୃଦ୍ଧି ତାପମାତ୍ରାରେ ବୃଦ୍ଧି ଗ୍ଲେସିୟର ତରଳିବା ଆକାଶରୁ ବିଜୁଳି ଖସିବା ବାରମ୍ବାର ଝଡ଼ ତୋଫାନ ହେବା ଯୋଗୁଁ ଏଭଳି ଆଶଙ୍କା ପ୍ରକଟ କରିଛନ୍ତି ବୈଜ୍ଞାନିକ ପ୍ୟାରିସ୍ ଜଳବାୟୁ ଚୁକ୍ତି ରିପୋର୍ଟ ଅନୁଯାୟୀ ଏକୋଇଶଶହ ବର୍ଷ ପର୍ଯ୍ୟନ୍ତ ଦୁନିଆର ଅନେକ ଉପକୂଳବର୍ତ୍ତୀ ଅଞ୍ଚଳ ସାମୁଦ୍ରିକ ବିପଦ ଯୋଗୁଁ ଭୟଭୀତ ହେବେ ଏବଂ ସହ୍ୟ ମଧ୍ୟ କରିବେ ନୂଆ ବୈଷୟିକ ମଡ଼େଲ ଅନୁଯାୟୀ ଏକୋଇଶଶହ ବର୍ଷ ପର୍ଯ୍ୟନ୍ତ ଉପକୂଳବର୍ତ୍ତୀ ଅଞ୍ଚଳରେ ଆସିବାକୁ ଥିବା ବନ୍ୟା ଶହେ ଗୁଣା ଅଧିକ ବଢ଼ିଯିବ তেণু বৈজ্ঞানিক মানে যদি আমি আমার পরনার তাহলে তাপমাত্রা দুই ডিগ্রি পর্যন্ত বৃদ্ধি পাই তাপমাত্রা যেতে বড় সেতে মাত্র গ্লেশিয়র তরলিব সমুদ্র জলস্তর বৃদ্ধি পাই ঝড় তোফান বড় আশঙ্কা করা গণনা অনুযায়ী সমগ্র বিশ্বের সাত হাজার উপকূলবর্তী অঞ্চল রয়েছে যে খুব শীঘ্র তাপমাত্রা এক ডিগ্রি সেলসিয় বৃদ্ধি পাব ଏହି ତାପମାତ୍ରା ବୃଦ୍ଧି କାରଣରୁ ପାଖାପାଖି ପଇଁତିରିଶଶହ ଉପକୂଳବର୍ତ୍ତୀ ଅଞ୍ଚଳ ପ୍ରତିବର୍ଷ ସାମୁଦ୍ରିକ ବିପଦର ସାମ୍ନା କରିବେ ଯଦି ତାପମାତ୍ରା ଦୁଇ ଡିଗ୍ରୀ ସେଲ୍ସିୟସ୍ ବଢ଼ିଯିବ ତାହେଲେ ପଇଁତିରିଶଶହ ଉପକୂଳବର୍ତ୍ତୀ ଅଞ୍ଚଳରେ ଚଉଦ ପ୍ରତିଶତ ଅଞ୍ଚଳ ଆହୁରି ବଢ଼ିଯିବା ଅର୍ଥାତ୍ ପ୍ରଭାବିତ ହେବ ଅର୍ଥାତ୍ ଏକୋଇଶଶହ ବର୍ଷ ପର୍ଯ୍ୟନ୍ତ ଦୁନିଆରେ ଅନେକ ଉପକୂଳବର୍ତ୍ତୀ ଅଞ୍ଚଳ ସାମୁଦ୍ରିକ ବିପତ୍ତି ସହ ସଂଘର୍ଷ କରୁଥିବାର ଦେଖିବାକୁ ମିଳିବ ବୈଜ୍ଞାନିକ ଏହା ମଧ୍ୟ ଚେତାବନୀ ଦେଇଛନ୍ତି ଯେ ଉପକୂଳବର୍ତ୍ତୀ କେତେକ ଅଞ୍ଚଳରେ ଏହି ସମସ୍ୟା କିଛି ବର୍ଷ ମଧ୍ୟରେ ଆସିପାରେ ଉପକୂଳବର୍ତ୍ତୀ ଅଞ୍ଚଳ ସାମୁଦ୍ରିକ ଝଡ଼ ଓ ଜଳସ୍ତର ବୃଦ୍ଧି ସମସ୍ୟାରେ ଶହେ ଗୁଣା ଅଧିକ ଦେଖିବ ଏହି ପ୍ରକ୍ରିୟା ବେଶୀ ନୁହେଁ ଅଣଚାଶ ବର୍ଷ ମଧ୍ୟରେ ଦେଖିବାକୁ ମିଳିପାରେ ଷ୍ଟଡ଼ି ଅନୁଯାୟୀ ଟ୍ରପିକାଲ ଅଞ୍ଚଳ ଏହି ସମସ୍ୟାରେ ଅଧିକ ପ୍ରଭାବିତ ହେବ ଟ୍ରପିକାଲ ଅଞ୍ଚଳ ଅର୍ଥାତ୍ ହାୱାଇ କାରିବିଆନ୍ ପରି ଟ୍ରପିକାଲ ଅଞ୍ଚଳ ଉତ୍ତର ଆମେରିକାର ପ୍ରଶାନ୍ତ ମହାସାଗର ପ୍ରାୟ ଅଧା ଅଂଶ ଦୁଇହଜାର ସତୁରି ସୁଦ୍ଧା ଅଧିକ ପ୍ରଭାବିତ ହେବ ଏହା ବ୍ୟତୀତ ଯଦି ଅଧିକ ବରଫ ତରଳେ ତେବେ ଭୂ ମଧ୍ୟ ସାଗରୀୟ ଉପକୂଳ ଓ ଆରବ ଦେଶଗୁଡ଼ିକର ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକ ଅଧିକ ବିପଜନକ ସାମୁଦ୍ରିକ ଝଡ଼ର ସାମ୍ନା କରିପାରନ୍ତି ବୋଲି ବୈଜ୍ଞାନିକମାନେ ଚେତାବନୀ ଦେଇଛନ୍ତି